ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଆମର MG ଏଜୁକେସନାଲ ଚ୍ୟାନେଲ ତରଫରୁ ୱେଲକମ୍ ଏବଂ ଆସନ୍ତୁ ଆଜି ଆମେ ଆଲୋଚନା କରିବା OTETର କିଛି ପ୍ରଶ୍ନ ଉତ୍ତର OTET ଓଡ଼ିଆ ପେଡାଗୋଜିର କିଛି ପ୍ରଶ୍ନ ଉତ୍ତର। ଦୟାକରି ଯଦି ଆପଣମାନେ ଆମ ଚ୍ୟାନେଲକୁ ନ ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ କାହିଁକିନା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଚାଲନ୍ତୁ ଏବେ ଆଲୋଚନା କରିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1। ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ଏ ରେ ବାପା, 2 ଅପସନରେ ମାଉସୀ, ସି ଅପସନରେ ମା, ଡି ଅପସନରେ ସାଙ୍ଗ। ତାହେଲେ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଉତ୍ତରଟି ହେଇଯିବ ମା। କ୍ୱେଶ୍ଚନ୍ ନମ୍ବର 2। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଏ ଶ୍ରବଣ ଯନ୍ତ୍ର, ବି ବାକ୍ ଯନ୍ତ୍ର, ସି ଦର୍ଶନେନ୍ଦ୍ରିୟ, ଡି ଘ୍ରାଣେନ୍ଦ୍ରିୟ। ତାହେଲେ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ନମ୍ବର ବି ବାକ୍ ଯନ୍ତ୍ର। କ୍ୱେଶ୍ଚନ୍ ନମ୍ବର 3 ହେଉଛି ଲିଖିତ ଭାଷା କ'ଣ? ଅପସନ୍ ନମ୍ବର ଏ ଏହା ଏକ ମୌଖିକ ରୂପ, ଅପସନ୍ ବି ଏହା ଏକ କଥିତ ରୂପ, ଅପସନ୍ ସି ଏହା ଏକ ସ୍ଥାୟୀ ରୂପ, ଅପସନ୍ ଡି ଏହା ଏକ ଅସ୍ଥାୟୀ ରୂପ। ତାହେଲେ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଏହା ହେଉଛି ଏକ ସ୍ଥାୟୀ ରୂପ। କ୍ୱେଶ୍ଚନ୍ ନମ୍ବର 4। ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ଅପସନ୍ ଏ ଗଛଲତାମାନଙ୍କ ଠାରୁ, ଅପସନ୍ ବି ଖେଳ ପଡ଼ିଆରେ ଖେଳିଲା ବେଳେ, ଅପସନ୍ ସି ପରିବାର ଲୋକଙ୍କ ସହ ମିଳିମିଶି ଚଳୁଥିବାରୁ, ଅପସନ୍ ଡି ଶିକ୍ଷକଙ୍କ ଠାରୁ। ତ ଉତ୍ତରଟି ହେଇଯିବ ସି ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ। ବର୍ତ୍ତମାନ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 5। ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଅପସନ୍ ଏ ହାତକୁ, ଅପସନ୍ ବି ଧ୍ୱନି ବା ସଂକେତକୁ, ଅପସନ୍ ସି ମନକୁ, ଅପସନ୍ ଡି କାନକୁ। ତାହେଲେ ଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ବି ଧ୍ୱନି ବା ସଂକେତକୁ। ଆମେ ଧ୍ୱନି ବା ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ପାଇଁ ଆମେ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 6। କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ଅପସନ୍ ଏ ବହିରଭାଷା, ଅପସନ୍ ବି ମାତୃଭାଷା, ଅପସନ୍ ସି ଦ୍ୱିତୀୟ ଭାଷା, ଅପସନ୍ ଡି ତୃତୀୟ ଭାଷା। ତ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି ମାତୃଭାଷା। ତ ମାତୃଭାଷା ମାଧ୍ୟମରେ ହିଁ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରିଥାଏ। କ୍ୱେଶ୍ଚନ୍ ନମ୍ବର 7। ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? ଅପସନ୍ ଏ କିଛି ଶୁଣିବା, ଅପସନ୍ ବି କିଛି କରିବା, ଅପସନ୍ ସି କିଛି କହିବା, ଅପସନ୍ ଡି କିଛି ବୁଝିବା। ତ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି କିଛି କରିବା। କ୍ୱେଶ୍ଚନ୍ 8। ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିପାରିବା? ଅପସନ୍ ଏ ମୂର୍ଖ, ଅପସନ୍ ବି ଜ୍ଞାନୀ, ଅପସନ୍ ସି ମାନି, ଅପସନ୍ ଡି ଗୁଣୀ। ତ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଜ୍ଞାନୀ। କ୍ୱେଶ୍ଚନ୍ 9। ଭାଷା କାହାକୁ ପ୍ରକାଶ କରିଥାଏ? ଅର୍ଥ, ଭାବ, ଶବ୍ଦ, ଅକ୍ଷର। ତ ଉତ୍ତର ଠିକ୍ ହେଇଯିବ ଭାବ। ଆମେ ଜାଣିଛୁ ମନର ଭାବକୁ ପ୍ରକାଶ କରିବାକୁ ହିଁ ଭାଷା ବୋଲି କୁହାଯାଏ। ତେଣୁ ଉତ୍ତର ବି ହେଇଯିବ ଠିକ୍ ଉତ୍ତର ଭାବ।